ଖୋଲୁଛି ମୁହାଣ, ସ୍ଥାନୀୟ ଲୋକମାନେ ଆତଙ୍କିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପର୍ଯ୍ୟଟନସ୍ଥଳୀ ଚିଲିକା ରାଜହଂସ ନିକଟରେ ଖୋଲିବାରେ ଲାଗିଛି ଆଉ ଏକ ମୁହାଣ। ମିଶିଯିବ ଚିଲିକା ସମୁଦ୍ର, ବୁଡ଼ିଯିବ ନଅ ଗାଁ। ରାଜହଂସ ନିକଟରେ ପୋତି ହୋଇ ପଡ଼ିଥିବା ମାଲେସିଆ ଜାହାଜର କଣ୍ଟେନର ଯୋଗୁଁ ଚିଲିକା ବିପଦରେ ପଡ଼ିଛି। ସମୁଦ୍ର ଚିଲିକାର ନିକଟବର୍ତ୍ତୀ ହୋଇଛି। ଆଉ ମାତ୍ର 60 ଫୁଟ ଖାଇଲେ ସମୁଦ୍ର ଚିଲିକାରେ ମିଶିଯିବ। ଫଳରେ ଚିଲିକା ମଝି ଓ ଏହାର ଆଖପାଖରେ ଥିବା ନଅ ଖଣ୍ଡ ଗାଁ ପାଇଁ ବିପଦ ସୃଷ୍ଟି ହେବ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ହେଲା, ଯଦି ସମୁଦ୍ରର ଏହିଭଳି ଗତିପଥ ରହେ ଓ ସମୁଦ୍ର ଏମିତି କୂଳ ଖାଇ ଚାଲେ, ତେବେ ଆଉ ମାସେ କିମ୍ବା 2 ମାସ ଭିତରେ ଚିଲିକା ପାଇଁ ନିଶ୍ଚିତ ଭାବେ ଏକ ବଡ଼ ବିପଦ ସୃଷ୍ଟି ହେବ। 70% ଖାଇସାରିଲା ସତ୍ତ୍ୱେ ଆଉ 30% ଅଛି। ଏତେବେଳେ ଲୋକ ଆତଙ୍କିତ, ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। ଯେତେବେଳେ ମୁହାଣ ଆସିକିରି ଆମକୁ ବିପଦର ମୁଖରୁ ଠେଲିକି ଯିବ ଭାରି, ତେଣୁକରି ରାତିରେ ବି ଲୋକ ଶୋଉନାହାନ୍ତି। ଗାଁ ଲୋକ କରୋନା ଭୟରେ ବି ଲୋକ ଶୋଉନଥିଲା ବେଳେ ବର୍ତ୍ତମାନ ରାତିରେ ବି ଗାଁରେ ଲୋକ ଚେତା ପହର ଦେଇକି ବୁଲୁଛନ୍ତି। ବର୍ତ୍ତମାନ ଆପଣ ତାର ବିହିତ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆପଣ ଯଦି ସରକାରକୁ ଆବେଦନ କରିବେ, ସରକାର ଆସି କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଚିରଉପକୃତ ରହୁ। ମୋ ନାଁ ସଞ୍ଜୟ କୁମାର ଜେନା। ମୁଁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବ୍ରହ୍ମପୁର ଗାଁର ବାସିନ୍ଦା ଅଟେ। ଏ ଯେଉଁ କଣ୍ଟେନରଟି ଲାଗିଛି, ଏହା ଦୀର୍ଘ 9 ମାସ ହେଲା ଏଠି ଲାଗିଛି। ସେ 9 ମାସ ପୂର୍ବରୁ ଏଠି ଯାହା ଅବସ୍ଥା ଥିଲା, ଭୌଗୋଳିକ ପରିସ୍ଥିତି ଯାହା ଥିଲା, ବର୍ତ୍ତମାନ ତାହା ବିଗିଡ଼ିବାରେ ବସିଛି। ଏ କଣ୍ଟେନର ଦ୍ୱାରା ସମୁଦ୍ରରେ ଥିବା ହୁଲି ବନ୍ଧଟି ତାହା ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି ଏବଂ ଯାହା ଅନୁମାନ କରାଯାଉଛି, ଦିନେ ଦୁଇ ଦିନ ଭିତରେ ଏ ହୁଲି ବନ୍ଧଟି ବାନ୍ଧି ଭାଙ୍ଗି ତାହା ଚିଲିକା ଭିତରେ ମିଶିଯିବ। ଏବଂ ଆମେ ଯେଉଁ କରୋନା ଆତଙ୍କରେ, କରୋନା ଭୟରେ ଯେଉଁ ଆତଙ୍କ ଅବସ୍ଥାରେ ଅଛୁ, ତାହା ବହୁତ ଅନୁମାନ କରାଯାଉଛି, ଦିନେ ଦୁଇ ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏହା ଉପରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ବ୍ରହ୍ମପୁର ଗ୍ରାମ ଏବଂ ସାତପଡ଼ା ଗ୍ରାମ ପଞ୍ଚାୟତ ସବୁଦିନ ପାଇଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ଆସି ଏହାର ନିହାତି ପଦକ୍ଷେପ ନିଅନ୍ତୁ ଏବଂ ଏ ଅଞ୍ଚଳବାସୀ ଆତଙ୍କରୁ ମୁକ୍ତି କରନ୍ତୁ। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ରାଜହଂସଠାରେ ଏକ ଡାକବଙ୍ଗଳା ରହିଛି। ପ୍ରକୃତିର ମନୋରମ ପରିବେଶ ଦେଖିବାକୁ ଏହି ରାଜହଂସ ଦ୍ୱୀପକୁ ପର୍ଯ୍ୟଟକ ଆସିଥାନ୍ତି। ମାତ୍ର ଏବେ ଏହି ଦ୍ୱୀପ ବିପଦରେ ପଡ଼ିଛି। ଗତବର୍ଷ ମାଲେସିଆର ଏକ ଜାହାଜ ଏହା ନିକଟତରେ ଲାଗିଥିଲା। କିଛି ଦିନ ପରେ ଜାହାଜ ଅପସାରଣ ହୋଇଥିଲା, ମାତ୍ର କଣ୍ଟେନର ଅପସାରଣ ହୋଇପାରି ନଥିଲା। ମାସ ମାସ ଧରି କଣ୍ଟେନର ପଡ଼ି ରହିବା ପରେ ଅଞ୍ଚଳଟି ବାଲିରେ ପୋତି ହୋଇଯାଇଥିଲା। ଫଳରେ ସ୍ରୋତ ମନ୍ଥର ହେବା ସହିତ ଏହା ବିପରୀତ ଦିଗରେ ମାଡ଼ ହୋଇ କୂଳ ଖାଇଥିଲା। ତେବେ ସମ୍ପୃକ୍ତ ସଂସ୍ଥା ଏହି କଣ୍ଟେନରକୁ ବିକ୍ରି କରିଥିଲେ ବି ତାହା ସମ୍ପୂର୍ଣ୍ଣ ଅପସାରଣ ହୋଇପାରି ନାହିଁ। ଏବେ ମେସିନ୍ ଲଗାଇ ଖଣ୍ଡ ଖଣ୍ଡ କରି ଏହା କଟାଯାଉଛି। ତେବେ ଯେଉଁଭଳି ପ୍ରକ୍ରିୟା ଚାଲୁ ରହିଛି, ଏଭଳି କାଟିଲେ ମାସ ମାସ ଲାଗିଯିବ। କଣ୍ଟେନର ଆଉ କିଛି ଦିନ ରହିଲେ ସେ 60 ଫୁଟ ଝାଉଁ ଜଙ୍ଗଲ ଖାଇଯିବ। ସମୁଦ୍ର ଚିଲିକା ଏଠାରେ ମିଶିଗଲେ ସ୍ଥିତି ଭୟଙ୍କର ହେବ। ଜଳଜୀବ ପ୍ରଭାବିତ ହେବେ। ଚିଲିକା ମଝିରେ ଥିବା ସବୁ ଗାଁ ସମୁଦ୍ରରେ ଲୀନ ହୋଇଯିବ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦେଲେ ନଅ ଖଣ୍ଡ ଗାଁର 30,000 ଲୋକ ବିପଦରେ ପଡ଼ିବେ। ଚିଲିକା ଜଳଜୀବ ମଧ୍ୟ ବିପଦରେ ପଡ଼ିବେ।